Welcome to my YouTube channel Polity Explore. ଆଜି ଆମେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ କଲା ରାଜନୀତି ବିଜ୍ଞାନ ୟୁନିଟ୍ 1 ଚାପ୍ଟର 2ର ଭାରତରେ ଦଳୀୟ ବ୍ୟବସ୍ଥା ଓ ପ୍ରମୁଖ ରାଜନୈତିକ ଦଳମାନଙ୍କର ନିର୍ବାଚନର ସଂକେତ, ଦଳର ପ୍ରକାରଭେଦ ଏବଂ ଭାରତରେ ବିରୋଧୀ ଦଳର ଭୂମିକା ଏବଂ ମେଣ୍ଟ ରାଜନୀତି ବିଷୟରେ ଆଜି ଆମେ ଆଲୋଚନା କରିବା। ପ୍ରଥମେ ଦେଖିବା ପ୍ରମୁଖ ରାଜନୈତିକ ଦଳମାନଙ୍କର ନିର୍ବାଚନ ସଂକେତ। ଦଳର ନାମ, ପ୍ରତିଷ୍ଠା ବର୍ଷ, ନିର୍ବାଚନ ସଂକେତ। ପ୍ରଥମେ ବହୁଜନ ସମାଜ ପାର୍ଟି। ପ୍ରତିଷ୍ଠା ବର୍ଷ 1984 ମସିହାରେ ହୋଇଥିଲା ଆଉ ନିର୍ବାଚନର ସଂକେତ ହେଉଛି ହାତୀ। ଦ୍ୱିତୀୟରେ ଭାରତୀୟ ଜନତା ପାର୍ଟି ବା ବିଜେପି। 1980 ମସିହାରେ ଏହା ପ୍ରତିଷ୍ଠା ହୋଇଥିଲା ଏବଂ ଏହାର ନିର୍ବାଚନ ସଂକେତ ହେଉଛି ପଦ୍ମଫୁଲ। ତୃତୀୟରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ସିପିଆଇ। ଏହା 1925 ମସିହାରେ ପ୍ରତିଷ୍ଠା ହୋଇଥିଲା। ଏହାର ନିର୍ବାଚନ ସଂକେତ ହେଉଛି ଦା ଓ ଶସ୍ୟ କେଣ୍ଡା। ଚତୁର୍ଥରେ ଦେଖିବା ଭାରତୀୟ କମ୍ୟୁନିଷ୍ଟ ପାର୍ଟି ବା ମାର୍କ୍ସବାଦୀ, ସିପିଆଇଏମ୍। 1964 ମସିହାରେ ପ୍ରତିଷ୍ଠା ହୋଇଥିଲା। ଏହାର ନିର୍ବାଚନ ସଂକେତ ଦା, ହାତୁଡ଼ି ଓ ପାଞ୍ଚମୁନିଆ ତାରା। ପଞ୍ଚମରେ ହେଉଛି ଭାରତୀୟ ଜାତୀୟ କଂଗ୍ରେସ। 1885 ମସିହାରେ ପ୍ରତିଷ୍ଠା ହୋଇଥିଲା। ନିର୍ବାଚନର ସଂକେତ ହେଉଛି ହାତ ପାପୁଲି। ଷଷ୍ଠରେ ଅଛି ବିଜୁ ଜନତା ଦଳ। 1997ରେ ଏହା ପ୍ରତିଷ୍ଠା ହୋଇଥିଲା ଏବଂ ନିର୍ବାଚନ ସଂକେତ ହେଉଛି ଶଙ୍ଖ। ତାପରେ ଅଛି ଏନସିପି। ଏହା ହେଉଛି 1999 ମସିହାରେ ପ୍ରତିଷ୍ଠା ହୋଇଥିଲା। ନିର୍ବାଚନର ସଂକେତ ହେଉଛି ଘଣ୍ଟା। ରାଷ୍ଟ୍ରୀୟ ଜନତା ଦଳ ବା ଆରଜେଡି 1997ରେ ପ୍ରତିଷ୍ଠା ହୋଇଥିଲା ଏବଂ ଏହାର ସାଙ୍କେତିକ ନିର୍ବାଚନ ସଂକେତ ହେଉଛି ଲଣ୍ଠନ। 12ରେ ଅଛି ସମାଜବାଦୀ ପାର୍ଟି। 1992ରେ ଏହା ପ୍ରତିଷ୍ଠା ହୋଇଥିଲା। ଏହାର ନିର୍ବାଚନ ସଂକେତ ହେଉଛି ବାଇସାଇକେଲ। ଏଗୁଡ଼ିକ ସବୁ ହେଉଛି ପ୍ରମୁଖ ରାଜନୈତିକ ଦଳମାନଙ୍କର ପ୍ରତିଷ୍ଠା ବର୍ଷ ଏବଂ ନିର୍ବାଚନର ସଂକେତ। ଏହାକୁ ନିଜେ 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 ବା ପଢି ମନେ ରଖିଦେବ। ଏବଂ ଏବେ ଦେଖିବା ଦଳର ପ୍ରକାରଭେଦ। ଭାରତରେ ଦଳୀୟ ବ୍ୟବସ୍ଥାରେ ଦୁଇ ପ୍ରକାର ଦଳ ଦେଖିବାକୁ ମିଳିଥାଏ, ଯେପରିକି ଜାତୀୟ ରାଜନୈତିକ ଦଳ ବା ନ୍ୟାସନାଲ ପଲିଟିକାଲ ପାର୍ଟି, ଉଦାହରଣ ସ୍ୱରୂପ ଆଇଏନସି, ବିଜେପି, ସିପିଆଇ, ବିଏସପି, ଆପ୍, ଏନପିପି, ଏନସିପି, ଟିଏମସି। ଦୁଇ ନମ୍ବରରେ ଅଛି ଆଞ୍ଚଳିକ ରାଜନୈତିକ ଦଳ ବା ରିଜିଓନାଲ ପଲିଟିକାଲ ପାର୍ଟି। ବିଜେଡି, ଡିଏମକେ, ଏଆଇଡିଏମକେ ଏସବୁ ହେଉଛନ୍ତି ଆଞ୍ଚଳିକ ରାଜନୈତିକ ଦଳ। ଏବେ ଦେଖିବା ଦଳର ପ୍ରକାରଭେଦର ଡିଟେଲ୍ସ, ସର୍ଟ ନୋଟ୍ସ। ଯେମିତିକି ଦଳୀୟ ବ୍ୟବସ୍ଥାରେ ଦୁଇ ପ୍ରକାର ଦଳ ଦେଖିବାକୁ ମିଳିଥାଏ, ଯେପରିକି ନ୍ୟାସନାଲ ପଲିଟିକାଲ ପାର୍ଟି ବା ଜାତୀୟ ରାଜନୈତିକ ଦଳ ଏବଂ ରିଜିଓନାଲ ପଲିଟିକାଲ ପାର୍ଟି ବା ଆଞ୍ଚଳିକ ରାଜନୈତିକ ଦଳ। ପ୍ରଥମେ ପଢିବା ଆଇଏନସି, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ। ଜାତୀୟ କଂଗ୍ରେସ 1985 ମସିହାରେ ପ୍ରତିଷ୍ଠା ହୋଇଥିଲା। ଏହା ଭାରତର ସ୍ୱାଧୀନତା ଆନ୍ଦୋଳନରେ ମୁଖ୍ୟ ଭୂମିକା ନେଇଥିଲା। ସ୍ୱାଧୀନତା ପରେ ଦୀର୍ଘ ସମୟରେ ଦେଶରେ ଶାସନ କରିଅଛି। ଧର୍ମନିରପେକ୍ଷତା, ଗଣତନ୍ତ୍ର, ସାମାଜିକ ନ୍ୟାୟ ଓ କଲ୍ୟାଣମୂଳକ ରାଜ୍ୟ ଏହାର ପ୍ରମୁଖ ଆଦର୍ଶ। ଦ୍ୱିତୀୟରେ ଅଛି ଭାରତୀୟ ଜନତା ପାର୍ଟି ବା ବିଜେପି। ଭାରତୀୟ ଜନତା ପାର୍ଟି 1980 ମସିହାରେ ଗଠିତ ହୋଇଥିଲା। ଏହାର ମୂଳ ଆଦର୍ଶ ହେଉଛି ସାଂସ୍କୃତିକ ଜାତୀୟତା ଓ ସୁଶାସନ ଓ ବିକାଶ। ବର୍ତ୍ତମାନ ଏହା ଭାରତର ପ୍ରମୁଖ ଜାତୀୟ ରାଜନୈତିକ ଦଳମାନଙ୍କ ମଧ୍ୟରୁ ଗୋଟିଏ। ତୃତୀୟରେ ଅଛି କମ୍ୟୁନିଷ୍ଟ ପାର୍ଟି ଅଫ ଇଣ୍ଡିଆ ବା ସିପିଆଇ। କମ୍ୟୁନିଷ୍ଟ ପାର୍ଟି ଅଫ ଇଣ୍ଡିଆ 1925 ମସିହାରେ ସ୍ଥାପିତ ହୋଇଥିଲା। ଏହା ସମାଜବାଦ, ଶ୍ରମିକ ଓ କୃଷକଙ୍କ ଅଧିକାର, ସାମାଜିକ ସମାନତା ଏବଂ ଅର୍ଥନୈତିକ ନ୍ୟାୟକୁ ଗୁରୁତ୍ୱ ଦେଇଥାଏ। ଚତୁର୍ଥରେ ଅଛି ବହୁଜନ ସମାଜ ପାର୍ଟି ବା ବିଏସପି। ବହୁଜନ ସମାଜ ପାର୍ଟି 1984ରେ କାଂଶୀରାମଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା। ଦଳିତ, ପଛୁଆ ବର୍ଗ, ଆଦିବାସୀ ଓ ଦୁର୍ବଳ ବର୍ଗର ଅଧିକାର ସୁରକ୍ଷା ଏବଂ ସାମାଜିକ ନ୍ୟାୟ ଏହାର ମୁଖ୍ୟ ଉଦ୍ଦେଶ୍ୟ। ଆଞ୍ଚଳିକ ରାଜନୈତିକ ଦଳ ବା ରିଜିଓନାଲ ପଲିଟିକାଲ ପାର୍ଟି। ପ୍ରଥମେ ଅଛି ଶିରୋମଣି ଅକାଲି ଦଳ। ଅକାଲି ଦଳ ବା ଅକାଲି ଦଳ ପଞ୍ଜାବର ଏକ ପ୍ରମୁଖ ଆଞ୍ଚଳିକ ଦଳ। ଶିଖ ସମ୍ପ୍ରଦାୟର ସ୍ୱାର୍ଥ ଏବଂ କୃଷକଙ୍କର ସମସ୍ୟା ଓ ପଞ୍ଜାବର ଆଞ୍ଚଳିକ ବିକାଶ ପାଇଁ କାର୍ଯ୍ୟ କରିଥାଏ ଏହି ଆଞ୍ଚଳିକ ରାଜନୈତିକ ଦଳ। ଦ୍ୱିତୀୟରେ ଅଛି ବିଜୁ ଜନତା ଦଳ ବା ବିଜେଡି। ଓଡ଼ିଶାରେ ବିଜୁ ଜନତା ଦଳ 1997 ମସିହାରେ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗଠିତ ହୋଇଥିଲା। ଓଡ଼ିଶାର ବିକାଶ, ମହିଳା ସଶକ୍ତିକରଣ, ଦୁର୍ଯୋଗ ଓ ପରିଚାଳନା ଓ ସାମାଜିକ କଲ୍ୟାଣ ପାଇଁ ଏହା ପରିଚିତ। ତୃତୀୟରେ ଅଛି ଦ୍ରାବିଡ଼ ମୁନେଟ୍ର କଜଗମ ବା ଡିଏମକେ। ଡିଏମକେ ତାମିଲନାଡୁର ଏକ ପ୍ରମୁଖ ଆଞ୍ଚଳିକ ଦଳ। ଏହା ଦ୍ରାବିଡ଼ ଆନ୍ଦୋଳନ ଏବଂ ସାମାଜିକ ନ୍ୟାୟ ଓ ଭାଷା ଓ ରାଜ୍ୟର ଅଧିକାରକୁ ପ୍ରାଧାନ୍ୟ ଦେଇଥାଏ। ଚତୁର୍ଥରେ ଅଛି ଅଲ୍ ଇଣ୍ଡିଆ ଆନ୍ନା ଦ୍ରାବିଡ଼ ମୁନେଟ୍ର କଜଗମ ବା ଏଆଇଏଡିଏମକେ। ଏଆଇଡିଏମକେ 1972 ମସିହାରେ ଏମଜି ରାମଚନ୍ଦ୍ରଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ଏହା ତାମିଲନାଡୁରେ ଜନକଲ୍ୟାଣ ଯୋଜନା ଏବଂ ସାମାଜିକ ସୁରକ୍ଷା ଓ ଆଞ୍ଚଳିକ ବିକାଶ ଉପରେ ଗୁରୁତ୍ୱ ଦେଇଥାଏ। ଏହି ଆଞ୍ଚଳିକ ରାଜନୈତିକ ଦଳଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିରୋଧୀ ଦଳର ଭୂମିକା, ରୋଲ୍ ଅଫ୍ ଅପୋଜିସନ ପାର୍ଟି। ଗଣତନ୍ତ୍ରରେ କେବଳ ସରକାର ଥିଲେ ହେବ ନାହିଁ। ସରକାରଙ୍କର କାର୍ଯ୍ୟକଳାପ ଉପରେ ନଜର ରଖିବା, ଜନସାଧାରଣଙ୍କ ସମସ୍ୟା ଉଠାଇବା ଏବଂ ସରକାରକୁ ଦାୟିତ୍ୱବାନ କରିବା ପାଇଁ ବିରୋଧୀ ଦଳ ଅତ୍ୟନ୍ତ ଆବଶ୍ୟକ। ବିରୋଧୀ ଦଳର ପ୍ରମୁଖ ଭୂମିକା। ସରକାର ଉପରେ ନଜର ରଖିବା ଓ ସ୍ୱର ଉଠାଇବା ବା ଲୋକଙ୍କ ସମସ୍ୟାକୁ ବିଧାନସଭା ଓ ସଂସଦରେ ଉପସ୍ଥାପନ କରିଥାଏ। ଦ୍ୱିତୀୟରେ, ବିକଳ୍ପ ନୀତି ପ୍ରଦାନ, ସରକାରୀ ନୀତିର ବିକଳ୍ପ ପ୍ରସ୍ତାବ ଦେଇଥାଏ। ତୃତୀୟରେ, ଗଣତନ୍ତ୍ରକୁ ସୁଦୃଢ଼ କରିବା ବା ଶାସକ ଦଳକୁ ଜବାବଦେହି କରିଥାଏ। ଚତୁର୍ଥରେ, ଦୁର୍ନୀତିର ବିରୋଧ କରିବା ବା ଅନିୟମ ଓ ଦୁର୍ନୀତିକୁ ପ୍ରକାଶ କରିଥାଏ। ପଞ୍ଚମରେ, ଆଇନ ପ୍ରଣୟନରେ ସହଯୋଗ କରେ ବା ଭଲ ବିଲ୍କୁ ସମର୍ଥନ ଓ ତ୍ରୁଟିପୂର୍ଣ୍ଣ ବିଲ୍କୁ ସଂଶୋଧନ କରିଥାଏ। ଷଷ୍ଠରେ, ଜନମତ ସୃଷ୍ଟି କରିବା, ବିଭିନ୍ନ ଜାତୀୟ ଓ ରାଜ୍ୟ ସମସ୍ୟା ବିଷୟରେ ଲୋକଙ୍କୁ ସଚେତନ କରିଥାଏ। ସପ୍ତମରେ, ଭବିଷ୍ୟତ ସରକାର ଭାବେ ପ୍ରସ୍ତୁତ ରହିବା ବା ବିକଳ୍ପ ନେତୃତ୍ୱ ଦେବାକୁ ସଦା ପ୍ରସ୍ତୁତ ରହିଥାଏ। ବିରୋଧୀ ଦଳ ଗଣତନ୍ତ୍ରର ଏକ ଅପରିହାର୍ଯ୍ୟ ସ୍ତମ୍ଭ ଅଟେ। ଏହାଦ୍ୱାରା ସରକାରକୁ ଦାୟିତ୍ୱବାନ କରେ ଏବଂ ଜନସ୍ୱାର୍ଥର ସୁରକ୍ଷା କରେ ଏବଂ ଗଣତନ୍ତ୍ରକୁ ଅଧିକ ସଶକ୍ତ କରିଥାଏ। ଏହା ହେଉଛି ବିରୋଧୀ ଦଳର ଭୂମିକା। ଏବେ ଦେଖିବା ମେଣ୍ଟ ରାଜନୀତି ବା କୋଏଲେସନ ପଲିଟିକ୍ସ। ସାଧାରଣତଃ ମେଣ୍ଟ ରାଜନୀତି ସେତେବେଳେ ଦେଖାଯାଏ, ଯେତେବେଳେ ଗୋଟିଏ ଦଳ ଏକାକୀ ସରକାର ଗଠନ ପାଇଁ ଆବଶ୍ୟକ ସଂଖ୍ୟାଗରିଷ୍ଠତା ପାଉନଥାଏ ଏବଂ ଦୁଇ କିମ୍ବା ଅଧିକ ରାଜନୈତିକ ଦଳ ମିଶି ସରକାର ଗଠନ କରନ୍ତି, ତାହାକୁ ମେଣ୍ଟ ରାଜନୀତି ବା କୋଏଲେସନ ପଲିଟିକ୍ସ କୁହାଯାଏ। ଉଦାହରଣ ସ୍ୱରୂପ, କେନ୍ଦ୍ରରେ ନ୍ୟାସନାଲ ଡେମୋକ୍ରେଟିକ ଆଲାଏନ୍ସ ବା ଏନଡିଏ ଓ ୟୁନାଇଟେଡ୍ ପ୍ରୋଗ୍ରେସିଭ ଆଲାଏନ୍ସ ବା ୟୁପିଏ ସହିତ ମିଶି ସେମାନେ ମେଣ୍ଟ ରାଜନୀତି ଗଠନ କରନ୍ତି ବା ମେଣ୍ଟ ସରକାର ଗଠନ କରନ୍ତି। ମେଣ୍ଟ ରାଜନୀତିର ପ୍ରକୃତି ବା ନେଚର ଅଫ୍ କୋଏଲେସନ ପଲିଟିକ୍ସ। ଏହା ବହୁଦଳୀୟ ବ୍ୟବସ୍ଥାର ଫଳ ଅଟେ। ସମସ୍ତ ଦଳ ମିଳି ସାଧାରଣ କାର୍ଯ୍ୟକ୍ରମ ବା କମନ ମିନିମମ୍ ପ୍ରୋଗ୍ରାମ ଆଧାରରେ କାମ କରନ୍ତି। ପରସ୍ପର ସହଯୋଗ ଓ ସମନ୍ୱୟ ଆବଶ୍ୟକ ବା ଅପୋଷ ବୁଝାମଣା ବା କମ୍ପ୍ରମାଇଜ ଉପରେ ଆଧାରିତ ହୋଇଥାଏ। ଛୋଟ ଦଳମାନଙ୍କ ମଧ୍ୟରେ ଗୁରୁତ୍ୱ ବଢ଼ିଯାଇଥାଏ। କେବେ କେବେ ସରକାର ଅସ୍ଥିର ହୋଇପାରେ। ଏବେ ଦେଖିବା ଆମେ କେନ୍ଦ୍ରରେ ମେଣ୍ଟ ରାଜନୀତି ବା coalition politics at the center। ଭାରତରେ 1989 ପରଠାରୁ କେନ୍ଦ୍ରରେ ମେଣ୍ଟ ରାଜନୀତିର ଗୁରୁତ୍ୱ ବଢ଼ିଛି। ଯେପରିକି ନ୍ୟାସନାଲ ଡେମୋକ୍ରେଟିକ ଆଲାଏନ୍ସ ବା ଏନଡିଏ ସହିତ ୟୁନାଇଟେଡ୍ ପ୍ରୋଗ୍ରେସିଭ ଆଲାଏନ୍ସ ମିଳିତ ହୋଇ ସରକାର ଗଠନ କରିଛନ୍ତି। ଏହାର ଗୁରୁତ୍ୱ, ବିଭିନ୍ନ ରାଜ୍ୟର ପ୍ରତିନିଧିତ୍ୱ ବଢ଼େ ଏବଂ ସହମତି ଆଧାରିତ ଶାସନକୁ ପ୍ରୋତ୍ସାହନ ମିଳେ ଏବଂ କେବେ କେବେ ନୀତି ନିଷ୍ପତ୍ତିରେ ବିଳମ୍ବ ହୁଏ। ଏବେ ଜାଣିବା ରାଜ୍ୟମାନଙ୍କରେ ମେଣ୍ଟ ରାଜନୀତି ବା coalition politics in the state। ଭାରତର ଅନେକ ରାଜ୍ୟରେ କୌଣସି ଏକ ଦଳ ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ନ ପାଇଲେ ମେଣ୍ଟ ସରକାର ଗଠନ ହୁଏ ବା ଗଠନ କରନ୍ତି। ବୈଶିଷ୍ଟ୍ୟ ବା ଏହାର ବୈଶିଷ୍ଟ୍ୟ, ଆଞ୍ଚଳିକ ବା ଆଞ୍ଚଳିକ ଦଳମାନଙ୍କର ପ୍ରଭାବ ଅଧିକ। ସ୍ଥାନୀୟ ସମସ୍ୟାକୁ ଅଧିକ ଗୁରୁତ୍ୱ ଦିଆଯାଏ। ଦଳମାନଙ୍କ ମଧ୍ୟରେ ସମନ୍ୱୟ ଆବଶ୍ୟକ। କେବେ କେବେ ମେଣ୍ଟ ଭାଙ୍ଗିଯିବାରୁ ସରକାର ପରିବର୍ତ୍ତନ ହୋଇଥାଏ। କୋଏଲେସନ ପଲିଟିକ୍ସ ବା ମେଣ୍ଟ ରାଜନୀତିରୁ କିଛି ମନେ ରଖିବା ପାଇଁ ପଏଣ୍ଟସ। କୋଏଲେସନ ପଲିଟିକ୍ସ, ଦୁଇ କିମ୍ବା ଅଧିକ ଦଳ ମିଶି ସରକାର ଗଠନ କରିବା। କୋଏଲେସନ ପଲିଟିକ୍ସ ଅଫ ନେଚର, ସହଯୋଗ, ଅପୋଷ ବୁଝାମଣା, ବହୁଦଳୀୟ ବ୍ୟବସ୍ଥା। ଫ୍ୟାକ୍ସନାଲିଜମ, ଦଳ ଭିତରେ ଗୋଷ୍ଠୀବାଦ ଓ ମତଭେଦ। କଜେସ୍ ଅଫ କୋଏଲେସନ ପଲିଟିକ୍ସ, ବହୁଦଳୀୟ ବ୍ୟବସ୍ଥା, ଆଞ୍ଚଳିକ ଦଳର ଉଦୟ, ସଂଖ୍ୟା ଗରିଷ୍ଠତାର ଅଭାବ। ସେଣ୍ଟର ବା କେନ୍ଦ୍ରରେ କୋଏଲେସନ ପଲିଟିକ୍ସ, ଯେପରିକି ଏନଡିଏ, ୟୁପିଏ ପରି ମେଣ୍ଟ। ଷ୍ଟେଟ୍ସ ବା ଷ୍ଟେଟରେ କୋଏଲେସନ ପଲିଟିକ୍ସ ବା ମେଣ୍ଟ ରାଜନୀତି, ଆଞ୍ଚଳିକ ଦଳମାନଙ୍କ ସହ ସହଯୋଗରେ ମେଣ୍ଟ ସରକାର ଗଠନ କରିବା। ଦଳୀୟ ବ୍ୟବସ୍ଥାର ଉପସଂହାର। ଦଳୀୟ ବ୍ୟବସ୍ଥା ଗଣତନ୍ତ୍ରର ଏକ ଅପରିହାର୍ଯ୍ୟ ଅଂଶ ଅଟେ। ରାଜନୈତିକ ଦଳମାନେ ଜନସାଧାରଣ ଓ ସରକାର ମଧ୍ୟରେ ସେତୁବନ୍ଧର କାର୍ଯ୍ୟ କରିଥାନ୍ତି। ସେମାନେ ଜନମତ ସୃଷ୍ଟି କରନ୍ତି ଓ ନେତୃତ୍ୱ ପ୍ରଦାନ କରନ୍ତି, ସରକାର ଗଠନ କରନ୍ତି ଏବଂ ବିରୋଧୀ ଦଳ ଭାବେ ସରକାରକୁ ଜବାବଦେହି କରନ୍ତି। ଭାରତର ବହୁଦଳୀୟ ବ୍ୟବସ୍ଥା ବିଭିନ୍ନ ଭାଷା, ସଂସ୍କୃତି ଓ ଅଞ୍ଚଳର ଲୋକଙ୍କୁ ପ୍ରତିନିଧିତ୍ୱ ଦେଇ ଗଣତନ୍ତ୍ରକୁ ଅଧିକ ସୁଦୃଢ଼ କରିଛି। ତେଣୁ ଏକ ସୁସ୍ଥ, ଦାୟିତ୍ୱବାନ ଏବଂ ଜନକଲ୍ୟାଣମୂଳକ ଦଳୀୟ ବ୍ୟବସ୍ଥା ହିଁ ଗଣତାନ୍ତ୍ରିକ ଶାସନର ସଫଳତାର ମୂଳ ଆଧାର। ତେଣୁ ଏହା ଥିଲା ଦଳୀୟ ବ୍ୟବସ୍ଥାର ସମ୍ପୂର୍ଣ୍ଣ ବିଷୟ। ନେକ୍ସଟ କ୍ଲାସରେ ଆମେ ଦଳୀୟ ବ୍ୟବସ୍ଥା, ଭାରତରେ ଦଳୀୟ ବ୍ୟବସ୍ଥାର କିଛି ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବା। ଯଦି ସର୍ଟ ନୋଟ୍ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, ସେୟାର କରିଦିଅନ୍ତୁ। ଧନ୍ୟବାଦ।